ଶିଳ୍ପ ନଗରୀରେ ଉଚ୍ଚ ଶିକ୍ଷା ସଙ୍କଟ, ଗୋଟିଏ ବି ସରକାରୀ କଲେଜ ନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମୁହାଁ ଛାତ୍ରଛାତ୍ରୀ, ସଭିଏଁ ପଢ଼ିବେ ସଭିଏଁ ପଢ଼ିବେ, କିନ୍ତୁ ଝାରସୁଗୁଡ଼ାରେ ନାହିଁ ସରକାରୀ କଲେଜ। କେମିତି ପାଠ ପଢ଼ିବେ ଛାତ୍ରଛାତ୍ରୀ? ସରକାରଙ୍କ ଅପାରଗତା ଯୋଗୁଁ ଏବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମୁହାଁ ଛାତ୍ରଛାତ୍ରୀ। କୁବେରର ଭଣ୍ଡାର ଭରି ରହିଛି ଝାରସୁଗୁଡ଼ା ଜିଲ୍ଲାର ମାଟି ତଳେ। ଗୋଟେପଟେ ଅସରନ୍ତି କୋଇଲା ଭଣ୍ଡାର ସାଙ୍ଗକୁ ଗଢ଼ି ଉଠିଛି ବଡ଼ ବଡ଼ କଳକାରଖାନା, ମାତ୍ର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ଅତି ପଛୁଆ। 1994 ମସିହାରେ ସମ୍ବଲପୁରଠୁ ଅଲଗା ହୋଇ ନୂଆ ଜିଲ୍ଲା ଗଠନ ହୋଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଝାରସୁଗୁଡ଼ାରେ ସରକାରୀ କଲେଜ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ 28 ବର୍ଷ ବିତିସାରିଥିବା ପରେ ମଧ୍ୟ ସରକାରୀ କଲେଜଟିଏ ହୋଇପାରିଲା ନାହିଁ। ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ରୋଜଗାର ନାହିଁ, ଶିକ୍ଷାକୁ ନେଇକି ଆମେ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଧାରଣାରେ ବସିଛି। ଉଚ୍ଚ ଶିକ୍ଷା ଝାରସୁଗୁଡ଼ାରେ ସମ୍ପୂର୍ଣ୍ଣ ଖରାପ ପରିସ୍ଥିତିରେ, ଏଠାରେ ଗୋଟିଏ ମଧ୍ୟ ସରକାରୀ କଲେଜ ନାହିଁ। ତ ଆମର ଦାବି ହେଉଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ ପିଜି କଲେଜ ପର୍ଯ୍ୟନ୍ତ କଲେଜ ହଉ। ସାର୍, ଆଉ କଲେଜ ତ ରାସ୍ତାରେ ବି ନାହିଁ କି ଏଇଠି ଡିଷ୍ଟ୍ରିକ୍ଟ ବୋଲି ଗୋଟିଏ କଲେଜ ଅଛି। ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ ଝାରସୁଗୁଡ଼ାରେ, ସବୁ ପଲ୍ୟୁସନ୍ ସବୁ ହେଉଛି ଝାରସୁଗୁଡ଼ା, ଆଉ ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ ଗୋଟିଏ କଲେଜ ବି ନାହିଁ। ସାର୍, ଆମେ ତ ଷ୍ଟ୍ରଗଲ କରିକିରି ଆସିଛୁ ପଢ଼ିଯିବୁ, ବାକି ଆମ ପଛରେ ଯେଉଁ ଛୁଆମାନେ ଅଛନ୍ତି ସେମାନେ କ'ଣ କରିବେ? ଜିଲ୍ଲାର ପରିଚୟ ଲକ୍ଷ୍ମୀ ନାରାୟଣ କଲେଜ 1969 ମସିହାରେ ଓ ମହିଳା କଲେଜ 1982 ମସିହାରେ ପ୍ରତିଷ୍ଠା ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିଲାନି ସରକାରୀ ମାନ୍ୟତା। ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଥିବା ବ୍ରଜରାଜନଗର କଲେଜ ସରକାରଙ୍କ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହୋଇଥିଲେ ମଧ୍ୟ ପାଇନାହିଁ ସରକାରୀ ମାନ୍ୟତା। ଶିଳ୍ପ ସମୃଦ୍ଧ ଜିଲ୍ଲାରେ 1955 ମସିହାରେ ତିଆରି ହୋଇଥିବା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଆଜି ଯାଏଁ ଇଞ୍ଜିନିୟରିଂ କଲେଜ ମଧ୍ୟ ହୋଇପାରିଲା ନାହିଁ। ଜିଲ୍ଲାର 5ଟି ବ୍ଲକରେ ଥିବା ଅନ୍ୟ କଲେଜ ଗୁଡ଼ିକର ସ୍ଥିତି ମଧ୍ୟ ଶୋଚନୀୟ। ଏଠି ଗୋଟେ ସରକାରୀ କଲେଜଟେ ନାହିଁ, ସରକାରୀ କଲେଜ ହେବା ଆବଶ୍ୟକତା ଏଥିପାଇଁ ପଡ଼ୁଛି ଯେ ଯଦିଓ ଏଟା ଶିଳ୍ପାଞ୍ଚଳ ଅଞ୍ଚଳ, କିନ୍ତୁ ଏଠିକାର 80% ଉର୍ଦ୍ଧ ଲୋକମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରାଇଭେଟ କଲେଜ ମାନଙ୍କର ଖର୍ଚ୍ଚ ବହନ କରିପାରୁନାହାନ୍ତି, ଯାହାଫଳରେ ସେମାନେ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ଏବଂ ମୁଁ ଭାବୁଛି ଝାରସୁଗୁଡ଼ାର ସମସ୍ତ ପିଲାମାନେ ଶିକ୍ଷା ପାଇପାରିବେ କମ୍ ଖର୍ଚ୍ଚରେ, ତେଣୁକରି ଏଠି ଗୋଟେ ସରକାରୀ କଲେଜ ଅତି ଆବଶ୍ୟକ ପଡ଼ୁଛି। ଝାରସୁଗୁଡ଼ା ଯେହେତୁ ଗୋଟେ ଜିଲ୍ଲା ଗଠନ ହେଲା 1994 ମସିହା, ତାପରେ ଡିଷ୍ଟ୍ରିକ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ରହିବା କଥା। ଆଗରୁ ଏଠି ଗଭର୍ଣ୍ଣମେଣ୍ଟ କଲେଜ ନଥିଲା, ଏବେ ଝାରସୁଗୁଡ଼ାବାସୀଙ୍କର ସବୁବେଳେ ଗୋଟେ ଡିମାଣ୍ଡ ରହୁଛି ଯେ ଏଲ୍ଏନ୍ କଲେଜ ଯେହେତୁ ପୁରୁଣା କଲେଜ, ସବୁଠୁ ଓଲ୍ଡେଷ୍ଟ କଲେଜ, ତ ତାକୁ ସରକାରୀ କରାଯାଉ ବୋଲି ପ୍ରାୟ ସବୁବେଳେ ଗୋଟେ ଝାରସୁଗୁଡ଼ାବାସୀର ଡିମାଣ୍ଡ ରହୁଛି। ରାଜ୍ୟର ସର୍ବବୃହତ ବ୍ଲକ ଯେଉଁଠି ଅଛି 33ଟି ପଞ୍ଚାୟତ, ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ଥିବା 19 ଖଣ୍ଡ ମୌଜାରେ ଆଜି ଯାଏଁ ଡିଗ୍ରୀ କଲେଜଟିଏ ନାହିଁ, ଫଳରେ ଉପାନ୍ତ ଅଞ୍ଚଳରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳାଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।